ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହୁଛି, ଗୋଟାଏ ଯଦି ଆପଣମାନେ ୟୁଟ୍ୟୁବ୍ ବ୍ୟବହାର କରୁଛନ୍ତି, ୟୁଟ୍ୟୁବ୍ ଚଲାଉଛନ୍ତି, କି କୌଣସି ମାନେ ଭିଡ଼ିଓ ସଫ୍ଟୱେୟାର ଭିଡ଼ିଓ ଟ୍ୟୁବ୍ ଆପଣ ଡାଉନଲୋଡ଼୍ କରିଛନ୍ତି, ଆଉ ତାକୁ ଚଲାଉଛନ୍ତି କି ଦେଖୁଛନ୍ତି, ଇଏ କରୁଛନ୍ତି, ୱାଚ୍ କରୁଛନ୍ତି ସେଥିରେ, କି ୟୁଟ୍ୟୁବ୍ ଆପଣ ଚଲାଉଛନ୍ତି, ୟୁଟ୍ୟୁବ୍ରେ ଆପଣ ଦେଖୁଥିବେ, ଆପଣ କିଛି ସମୟ ବସିଥିବେ, କୌଣସି ଫ୍ୟାମିଲି ଭିତରେ ବସିଥିବେ, କି ୟୁଟ୍ୟୁବ୍ ଆପଣ ଚଲାଉଥିବେ, କି ଯେକୌଣସି ଭିଡ଼ିଓ ଆପଣ ଚଲାଉଥିବେ, ହଠାତ୍ ଗୋଟେ ମେସେଜ୍ ଆସୁଛି ଉପରକୁ, କୌଣସି ଗୋଟେ ମେସେଜ୍ ଆସୁଛି, କି ଭିଡ଼ମେଟ୍ ଆପ୍ଲିକେସନ୍ ଆପଣ ଚଲାଉଛନ୍ତି, ଉପରୁ ମେସେଜ୍ ଆସୁଛି ଯେ କୌଣସି ଖରାପ ଫଟୋ ଦେଇକି ଗୋଟେ ମେସେଜ୍ ଆସୁଛି, ଯେଉଁଟାକି ଆପଣ ଦେଖିପାରିବେନି, ଯେଉଁଟା ଆପଣ ଫ୍ୟାମିଲି ଭିତରେ ବସିଥିବେ, କି ଆପଣଙ୍କ ଭାଇ ବସିଥିବେ, କି ଆପଣଙ୍କ ବାପା ବସିଥିବେ, କି ଆପଣଙ୍କ ପାଖରେ କେହି ବି ବସିଥିବେ, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, କେହି ବି ହୁଅନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର ବସିଥିବେ, କି ଆପଣ କୌଣସି ଖାସ୍ କ୍ଲୋଜ୍ ପର୍ସନ୍ ଆପଣଙ୍କ ପାଖରେ ବସିଥିବେ, ତ ଆପଣଙ୍କ ପାଖକୁ ସେଇ ମେସେଜ୍ ଯଦି ଆସିବ, ଉପରେ ଗୋଟେ ମେସେଜ୍ ଆସିବ, ଆଉ ତା'ର ଫଟୋ ଦେଇଥିବ, ବହୁତ ବ୍ୟାଡ଼୍ ଫଟୋ ଦେଇଥିବ, ଆଉ କି ଫ୍ରଣ୍ଟ ଫଟୋ ଦେଇଥିବ, କି କୌଣସି ଖରାପ ଆଡ଼ଲ୍ଟ ଫଟୋ ଦେଇଥିବ, ଆଉ ତା ଦେହରେ ଆସିବ ଯେ ଆକୁ ଡାଉନଲୋଡ଼୍ ପାଇଁ ଆସିବ, କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ, ଆପଣ ତାକୁ ପ୍ଲିଜ୍ ଆପଣ ତାକୁ ବନ୍ଦ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ହିଁ କ୍ଷତିକାରକ। ଆପଣ ତାକୁ ଦେଖୁଥିବେ, ଆପଣ କୌଣସି ଭିଡ଼ିଓ ଦେଖୁଥିବେ, ତା ଉପରେ ମେସେଜ୍ ଆସିବ, କି ଆପଣ ନ ଦେଖିଲେ ବି ଆପଣଙ୍କ କତିକି ନୋଟିଫିକେସନ୍ ଆସିବ। ଯଦି ଆପଣଙ୍କର ନେଟ୍ ଅନ୍ ଅଛି, ଆପଣଙ୍କ ପାଖକୁ ଫଟାଫଟ ନୋଟିଫିକେସନ୍ ଆସିବ, କି ନେଟ୍ ଯଦି ଅନ୍ ବି ନାହିଁ, ତଥାପି ଆପଣଙ୍କ କତିକି ନୋଟିଫିକେସନ୍ ଆସିବ, କୌଣସି ବ୍ୟାଡ଼୍ ଫଟୋ ହେଉ, କି ଫଟୋ ହେଇକି ଭିଡ଼ିଓ ତା ଦେହରେ ଭିଡ଼ିଓ ଥିବ ଆଉ ଆସିବ, ସିଏ ଖାଲି ଜଷ୍ଟ ଏଗୁଡ଼ା, ଇଏ ସବୁ ବହୁତ ବେକାର ଜିନିଷ, ଯେଉଁଟାକି ଆପଣ ତାକୁ ବନ୍ଦ କରିନିଅନ୍ତୁ। ଆଉ ୟୁଟ୍ୟୁବ୍ରେ ଏମିତି ବି ମୁଁ ଆପଣମାନଙ୍କୁ କହୁଛି, ୟୁଟ୍ୟୁବ୍ରେ ଯଦି ଆପଣ କୌଣସି ଖରାପ ଜିନିଷ ଦେଖୁଛନ୍ତି, କି ଖରାପ ଭିଡ଼ିଓ ଦେଖୁଛନ୍ତି, କି କୌଣସି ଯେକୌଣସି ଫ୍ରଣ୍ଟ ହେଉ, କି ଆଡ଼ଲ୍ଟ ହେଉ, କି କୌଣସି ଜିନିଷ ଆପଣ ଦେଖୁଛନ୍ତି, ପ୍ରାପ୍ତବୟସ୍କ ଜିନିଷ ଦେଖୁଛନ୍ତି, ପ୍ଲିଜ୍ ଆପଣ ଏଗୁଡ଼ା ଦେଖନ୍ତୁ ନାହିଁ। ଦେଖିଲା ମାନେ ଆପଣଙ୍କୁ ବର୍ତ୍ତମାନ ତ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ପରେ ରୁଲ୍, ବର୍ତ୍ତମାନ ଭାରତ ସରକାରଙ୍କ ରୁଲ୍ ଚେଞ୍ଜ ହେଇକା ଚାଲିଛି, ଯେଉଁଟାକି ଆପଣ ପରେ ବି ଦରକାର ପଡ଼ିଲେ ଆପଣ ଅସୁବିଧାରେ ପଡ଼ିପାରିବେ, ଆଉ ଆପଣ ଯଦି ସେ ଜିନିଷକୁ ଆପଣ ଯଦି ଦେଖିଥିବେ, କି କ'ଣ କରିଥିବେ, ସେ ପୁରା ଆକ୍ଟିଭିଟି ଆପଣଙ୍କର ସବୁ ଇଣ୍ଟରନେଟ୍ରେ ଆପଣଙ୍କର ପୁରା ନେଟ୍ ଯେଉଁ ଅପରେଟିଂ ଆକ୍ଟିଭିଟି ପୁରା ରହିଥିବ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ବନେଇବି, ଆପଣଙ୍କ ଯେଉଁ ଜିନିଷ ଆପଣଙ୍କର ଇଣ୍ଟରନେଟ୍ରେ ଆପଣ ଯଦି କିଛି ଚଲାଉଛନ୍ତି, ଖରାପ ଭିଡ଼ିଓ ଦେଖୁଛନ୍ତି, କି ଯେକୌଣସି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ପୁରା ଗୁଗଲ୍ରେ ସବୁ ଷ୍ଟୋର୍ ହେଇକି ରହୁଛି। ଆପଣ 5 ବର୍ଷ ତଳେ ବି କ'ଣ ଆପଣ ମୋବାଇଲ୍ ଆପଣ ଦେଖିଦେଲେ, ସେ ବି ଷ୍ଟୋର୍ ହେଇକି ରହୁଛି, ଗୁଗଲ୍ ପାଖରେ ସବୁ ଜିନିଷ ଷ୍ଟୋର୍ ହେଇକି ରହୁଛି। ପ୍ଲିଜ୍ ଆପଣମାନେ ଆକୁ ବନ୍ଦ କରିଦିଅନ୍ତୁ, ଯଦି ଦେଖୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଦେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତାକୁ କେମିତି ବନ୍ଦ କରିବେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି, ନହେଲେ ଆପଣ ଯଦି କହିବେ ମୁଁ ଏ ଭିଡ଼ିଓରେ ବି ଆପଣଙ୍କୁ ମୁଁ କହିପାରିବି, କିନ୍ତୁ ମୁଁ ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଆପଣ ଆକୁ କେମିତି ବନ୍ଦ କରିବେ, ଆପଣ ଯାଆନ୍ତୁ ୟୁଟ୍ୟୁବ୍କୁ, ଆପଣ ଯାଆନ୍ତୁ ୟୁଟ୍ୟୁବ୍କୁ, ଓପନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଓପନ୍ କରିଦେଇଛି, ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଉପରେ ଦେଇଛି, ଦେଖନ୍ତୁ ଆପଣ ଆକାଉଣ୍ଟକୁ ପଳେଇ ଯାଆନ୍ତୁ, ଉପରେ ଆପଣଙ୍କ ଆକାଉଣ୍ଟ ହୋଇଦେଇଛି, ଦେଖନ୍ତୁ ମୋର ଏଇ ବର୍ତ୍ତମାନ ମୁଁ ଦେଖେଇଦେଲି ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ, ଆକାଉଣ୍ଟ ହୋଇ ମୋର ଖୋଲିଗଲା, ଆକାଉଣ୍ଟ କରିସାରିଲା ପରେ ତଳେ ଦେଇ ଦେଖନ୍ତୁ ସେଟିଂ, ସେଟିଂକି ଆପଣ ପଳେଇ ଯାଆନ୍ତୁ, ସେଇ ସେଟିଂ ଗଲା ପରେ ଉପରେ ପ୍ରଥମେ ଯେଉଁ ଅପସନ୍ ଆସିଲା ସେ ହେଉଛି ଜେନେରାଲ, ତା ତଳେ ଦେଇଛି ଡାଉନଲୋଡ଼, ଆପଣ ସେଇ ଜେନେରାଲକୁ ଓକେ କରିଦିଅନ୍ତୁ, ଜେନେରାଲକୁ ଓକେ କରିସାରିଲା ପରେ ତଳକୁ ତଳେ ଆସନ୍ତୁ, ତଳେ ଦେଇଛି ଦେଖନ୍ତୁ ରେଷ୍ଟ୍ରିକ୍ଟେଡ଼୍ ମୋଡ଼, ରେଷ୍ଟ୍ରିକ୍ଟେଡ଼୍ ମୋଡ଼, ରେଷ୍ଟ୍ରିକ୍ଟେଡ଼୍ ମୋଡ଼ ଆକୁ ଆପଣ ଆକ୍ଟିଭ୍ କରିଦିଅନ୍ତୁ। କେମିତି ଆକ୍ଟିଭ୍ କରିବେ, ଡାଣ ପଟକୁ ଆପଣଙ୍କ ଫିଙ୍ଗର ଲଗେଇକି ଆପଣ ସୁଇପ୍ କରିଦିଅନ୍ତୁ, ଆଉ ଆକ୍ଟିଭ୍ ହେଇଗଲା, ଦେଖନ୍ତୁ ବର୍ତ୍ତମାନ ଇଏ ଆକ୍ଟିଭ୍ ହେଲା ପରେ ଆପଣଙ୍କ ପାଖକୁ କୌଣସି 18 ବର୍ଷ ତଳକୁ ଦେଖିଲା ଭଳି ଭିଡ଼ିଓ, କୌଣସି 18 ବର୍ଷ ଉପରକୁ ଦେଖିଲା ଭଳି ଭିଡ଼ିଓ ଆପଣଙ୍କ ପାଖକୁ ଆସିବ ନାହିଁ, ମେସେଜ୍ରେ ଆସିବ ନାହିଁ, ନୋଟିଫିକେସନ୍ରେ ଆସିବ ନାହିଁ, କି ଆପଣ ୟୁଟ୍ୟୁବ୍ ଯେତେବେଳେ ବି ଖୋଲନ୍ତୁ ଆପଣଙ୍କ ପାଖକୁ କୌଣସି ଖରାପ ଭିଡ଼ିଓ ଆସିବ ନାହିଁ, ବାସ୍ ଖରାପ ଭିଡ଼ିଓ କେବେ ବି ଆସିବନି, ନା ଖରାପ ଫଟୋ ଆସିବନି, ନା ଖରାପ ବ୍ୟାଡ଼୍ ଫଟୋ ଆସିବନି, କି ଆଡ଼ଲ୍ଟ ଫଟୋ ଆସିବନି, କି କୌଣସି ବେକାର ଫଟୋ ଆପଣଙ୍କ ପାଖେ ଆସିବନି, ନା ବେକାର ଭିଡ଼ିଓ ଆପଣଙ୍କ ପ୍ରତି ଶୋ କରିବ ନାହିଁ, ବାସ୍ ଏଇ ରେଷ୍ଟ୍ରିକ୍ଟେଡ଼୍ ମୋଡ଼ ଆପଣ ଅନ୍ କରିଦିଅନ୍ତୁ। ମୁଁ ସେଥିପାଇଁ ଆପଣମାନେ କହୁଛି, ପ୍ଲିଜ୍ ଆପଣଙ୍କୁ ଅନ୍ କରି ରଖନ୍ତୁ, ଇଏ ଅନ୍ କରି ରଖିଲେ ଆପଣଙ୍କ ପାଇଁ ସେଫ୍ଟି, ଆପଣଙ୍କ ପାଇଁ ଆପଣ ସମସ୍ତଙ୍କ ପାଖରେ ଭଲ ରହିବେ, ଆଉ ଭଲ ଇମ୍ପ୍ରେସନ୍ ସମସ୍ତଙ୍କ ପାଖରେ ଆପଣ ରହିବେ, ଆପଣଙ୍କ ପାଖରେ ରହିବେ। ଆଉ ଯଦି ଆପଣ ତାକୁ ଅନ୍ ନ ରଖୁଛନ୍ତି, ଯଦି ରେଷ୍ଟ୍ରିକ୍ଟେଡ଼୍ ମୋଡ଼ ଆପଣ ଅନ୍ ନ ରଖୁଛନ୍ତି, ଆପଣଙ୍କ ପାଖକୁ ଯେତେବେଳେ ନାହିଁ ସେତେବେଳେ ଆପଣଙ୍କ ପାଖକୁ ଖରାପ ଭିଡ଼ିଓ ଫଟୋ ଖରାପ ଭିଡ଼ିଓ ବି ଆସିପାରିବ, ଆପଣଙ୍କ ମେସେଜ୍ରେ ଆସିବ, ସିଧା ଆପଣଙ୍କ ଉପରେ ଶୋ କରିବ, ଦେଖେଇବ, ଆପଣ ଚାହିଁଥିବେ ଅନ୍ୟ କିଏ ଆପଣଙ୍କର ମୋବାଇଲ୍ ନେଇଥିବ, କି ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ଦେଖୁଥିବେ କି ଆପଣଙ୍କ ପାଖକୁ ଏଇସବୁ ମେସେଜ୍ ଆସୁଛି, ଏଇସବୁ ଭିଡ଼ିଓ ଖରାପ ଭିଡ଼ିଓ ଆସୁଛି, ଆପଣ ଦେଖିଲେ ବହୁତ ଖରାପ ଇମ୍ପ୍ରେସନ୍ ହେବ, ଆଉ ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣ ଏ ରେଷ୍ଟ୍ରିକ୍ସନ୍ ମୋଡ଼ ଅନ୍ କରିଦିଅନ୍ତୁ, ରେଷ୍ଟ୍ରିକ୍ଟେଡ଼୍ ମୋଡ଼ ଅନ୍ କରିଦିଅନ୍ତୁ, ଅନ୍ କଲା ପରେ ଆପଣଙ୍କ ପାଖକୁ ଦେଖିବେ, ଆପଣ ଅନ୍ କରିକି ଥରେ ଦେଖନ୍ତୁ, ତା'ପରେ ମୋତେ କହିବେ ଯେ ମୁଁ ମିଛ କହୁଛି କି ସତ କହୁଛି,
ଆପଣ ମୁଁ କହୁଛି, ମୁଁ ସେଇଆ ଚାହୁଁଛି କି ଆପଣ ମୁଁ ଯେମିତି ଆଣ୍ଡ୍ରଏଡ଼୍ ଆଉ ଆଣ୍ଡ୍ରଏଡ଼୍ ଅପରେଟିଂ କି କୌଣସି ମୋବାଇଲ୍ ଅପରେଟିଂରେ ମୁଁ ଯେମିତି ଅପରେଟ୍ କରୁଛି, ଆପଣ ବି ସେଭଳିଆ କରନ୍ତୁ, ଯେଉଁଟାକି ସେଫ୍ଟି ଆଉ ସେଫ୍ ରୁହନ୍ତୁ, ଆଉ କୌଣସି ଆପଣଙ୍କର ଇମ୍ପ୍ରେସନ୍ ଖରାପ ନ ଆସୁ ଆପଣଙ୍କ ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ବାସ୍ ଏଇ ଥିଲା, ବାସ୍ ଏଇ ରେଷ୍ଟ୍ରିକ୍ସନ୍ ମୋଡ଼୍ ପାଇଁ ଥିଲା ଇଏ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣ ଗୁଗଲ୍ରେ ଧର କୌଣସି ଖରାପ ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ଖରାପ ହଉ, ଆଜିକାଲି ଦୁନିଆରେ ତ ଏମିତି କିଛି କୌଣସି ଜିନିଷ ନାହିଁ ଖରାପ କି କୌଣସି ଜିନିଷ ଭଲ, ଏମିତି ଜିନିଷ ନାହିଁ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଜଷ୍ଟ ଯଦି ଆପଣ କୌଣସି ଖରାପ ଭିଡ଼ିଓ, ଆପଣ ପ୍ରନ୍ ଭିଡ଼ିଓ ହଉ ସର୍ଚ୍ଚ କରୁଛନ୍ତି, କି ଆଜିକାଲି ଦୁନିଆରେ ତ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ସର୍ଚ୍ଚ ଇଏ ଆସିଯାଇଛି, ବିଭିନ୍ନ ପ୍ରକାର ୱେବସାଇଟ୍ ଆସିଯାଇଛି, ଖରାପ ୱେବସାଇଟ୍ ହଉ କି ଆଡ଼ଲ୍ଟ ୱେବସାଇଟ୍ ହଉ, ପ୍ରନ୍ ୱେବସାଇଟ୍ ହଉ, ସବୁ ଆସିଛି, ଆପଣ ଚାହିଁଲେ ତାକୁ ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣ ଗୁଗଲ୍ରେ ସର୍ଚ୍ଚ କରୁଛନ୍ତି କି କେଉଁଥିରେ ବି ସର୍ଚ୍ଚ କରୁଛନ୍ତି, ସେ ପୁରା ଆପଣଙ୍କ ଆକାଉଣ୍ଟରେ, ଆପଣ ତ ମେଲ୍ ଆଇଡ଼ି ନିଶ୍ଚିନ୍ତ ଦେଇଥିବେ ଆପଣଙ୍କ ଆକାଉଣ୍ଟରେ, ଆଉ ଆପଣ କ'ଣ କ'ଣ ସର୍ଚ୍ଚ କରୁଛନ୍ତି ପୁରା ଗୁଗଲ୍ ପାଖରେ ସବୁ ଡାଟା ଷ୍ଟୋର୍ ହୋଇକି ରହୁଛି, ଆପଣ କେଉଁ ଡେଟ୍ରେ କେବେ କ'ଣ କରିଥିଲେ ସବୁ ଆକ୍ଟିଭିଟି ଆପଣଙ୍କର ରହୁଛି। ଆପଣ ଯଦି ଚାହିଁବେ ତାକୁ ଚେଞ୍ଜ କରିପାରିବେ, ତା ଯଦି ଚାହିଁବେ ଆପଣ ତାକୁ ପୁରା ହିଷ୍ଟ୍ରିକୁ ଡିଲିଟ୍ କରିବେ। କେମିତି କରିବେ, ଗୁଗଲ୍ କ୍ରୋମ୍କୁ ଯିବେ, ଗୁଗଲ୍ କ୍ରୋମ୍ରେ ଯାଇକି ସେଠି ଗୁଗଲ୍ କ୍ରୋମ୍କୁ ଆପଣ ପଳାଇଯିବେ। ଗୁଗଲ୍ କ୍ରୋମ୍ ଦେଖନ୍ତୁ, ଗୁଗଲ୍ କ୍ରୋମ୍, ସରି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଲମ୍ବା ହୋଇଯାଉଛି ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇପାରୁନି, ତଥାପି ମୁଁ ଦେଖିବାକୁ କୋସିସ୍ କରୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଗୁଗଲ୍ କ୍ରୋମ୍କୁ ଆପଣ ଗଲେ, ଗୁଗଲ୍ କ୍ରୋମ୍କୁ ଯାଇସାରିଲା ପରେ ଗୁଗଲ୍ କ୍ରୋମ୍, ସରି ମୋର ତ ଗୁଗଲ୍ କ୍ରୋମ୍ ଟିକେ ଏବେ ବନ୍ଦ ଅଛି ଫ୍ରେଣ୍ଡସ୍, ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍କୁ ଗଲା ପରେ ମୋର ଏଇ ଗୁଗଲ୍ ଇଏ ଖୋଲିଗଲା, ତାପରେ ଏଠି ଆପଣ ସର୍ଚ୍ଚ କରନ୍ତୁ ମାଇ ଆକ୍ଟିଭିଟି, ମାଇ ଆକ୍ଟିଭିଟି ଦେଖନ୍ତୁ, ମାଇ ଆକ୍ଟିଭିଟି ଆସିଗଲା, ମାଇ ଆକ୍ଟିଭିଟି ବର୍ତ୍ତମାନ ଆସିଲା। ମାଇ ଆକ୍ଟିଭିଟିକୁ ଆପଣ ଦେଖନ୍ତୁ, ମାଇ ଆକ୍ଟିଭିଟି ବର୍ତ୍ତମାନ ଆସିଯାଇଛି, ଯାହା ବି ଆପଣ ସର୍ଚ୍ଚ କରିଥିବେ ସବୁ ଆପଣଙ୍କୁ ଗୋଟି ଗୋଟି କରି ଶୋ କରିବ। ଦେଖନ୍ତୁ ମୁଁ କ'ଣ କ'ଣ ସର୍ଚ୍ଚ କରିଛି, ଦେଖନ୍ତୁ ଆଜି ମୁଁ କ'ଣ କ'ଣ ସବୁ ସର୍ଚ୍ଚ କରିଛି, ଇଏ ପୁରା ଆପଣଙ୍କୁ ଦେଖେଇବ। ଦେଖିଲେ ଆପଣ ପୁରା ଆପଣଙ୍କୁ ଶୋ କଲା, ଆପଣ ତ କୌଣସି ଜିନିଷ ଆପଣ ସେଠୁ ହିଷ୍ଟ୍ରିରୁ ଆପଣ ଡିଲିଟ୍ କରିଦେବେ, ମାନିନିଅନ୍ତୁ ଆପଣ ଗୁଗଲ୍ରେ ଆଗରୁ କିଛି ୟୁଜ୍ କରିଛନ୍ତି କି ଆଗରୁ କୌଣସି ଜିନିଷ ସର୍ଚ୍ଚ କରିଛନ୍ତି କି କୌଣସି ପ୍ରନ୍ ୱେବସାଇଟ୍ ସର୍ଚ୍ଚ କରିଛନ୍ତି କି ଆଡ଼ଲ୍ଟ ୱେବସାଇଟ୍ ସର୍ଚ୍ଚ କରିଛନ୍ତି, ଆପଣ ତାକୁ ସେଠୁ ହିଷ୍ଟ୍ରିରୁ ଆପଣ ଡିଲିଟ୍ କରିଦେଇଛନ୍ତି କି କ'ଣ ନା, ମୁଁ ହିଷ୍ଟ୍ରିରୁ ଡିଲିଟ୍ କରିଦେଲି ତ ଆଉ କେହି ଦେଖିପାରିବେ ନାହିଁ କି ଆଉ କେହି ଜାଣିପାରିବେ ନାହିଁ ମୁଁ ଆକୁ ଇଏ କରିଲି ବୋଲି। ହେଲେ ଆପଣଙ୍କ ଇଏ ଆକ୍ଟିଭିଟିରେ ସବୁ ଲୋଡ଼୍ ରହୁଛି, ସବୁ ଷ୍ଟକ୍ ରହୁଛି, ଆଧିରେ ଆପଣ କ'ଣ କ'ଣ କେଉଁ ଡେଟ୍ରେ କେତେ ଟାଇମ୍ରେ କ'ଣ ଦେଖିଛନ୍ତି କ'ଣ ସର୍ଚ୍ଚ କରିଛନ୍ତି ସବୁ କିଛି ଆଧିରେ ଷ୍ଟୋର୍ ରହିଛି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଡିଲିଟ୍ କେମିତି କରିବେ, ଦେଖନ୍ତୁ ଓପେରେ ହାତ ଲଗାନ୍ତୁ, ଓପେରେ ହାତ ଲଗାଇ ସାରିଲା ପରେ ଆପଣ ଦେଖନ୍ତୁ କ୍ଲିଅର୍ ହିଷ୍ଟ୍ରି ଆସିବ, ନହେଲେ ବର୍ତ୍ତମାନ ଆପଣଙ୍କୁ ଡେସ୍କଟପ୍ ଭର୍ସନ୍ ଆପଣ କରିବାକୁ ପଡ଼ିବ, ଏଇଥିରୁ ଆପଣ ଗୋଟି ଗୋଟି କରି କ୍ଲିଅର୍ ହିଷ୍ଟ୍ରି କରିଦିଅନ୍ତୁ। ସରି ଫ୍ରେଣ୍ଡସ୍, ମୁଁ ଯାହା ଇଏ କରିଥିବି ଏଇଠୁ ଡିଲିଟ୍ କରିଦିଅନ୍ତୁ, ଏଇଠି ଆପଣ ଡିଲିଟ୍ କରିଦେବେ, ବାସ୍ ମୁଁ ଏଇ ଡିଲିଟ୍ କଲି ତାପରେ ଏଇ ଅଟୋମେଟିକ୍ ଡିଲିଟ୍ ହେଲା। ଏଇଠୁ ଆପଣ ଗୋଟେ ଗୋଟେ କରି ଡିଲିଟ୍ କରିପାରିବେ, ଗୋଟେ ଗୋଟେ କରି ନହେଲେ ଅଲ୍ ଡିଲିଟ୍ ବି କରିପାରିବେ, ଓପେରେ ଗୋଟେ ଅପ୍ସନ୍ ଅଛି ଡାଇରେକ୍ଟ ଆପଣ ଯାଇକି ଆପଣ ଅଲ୍ ଡିଲିଟ୍ କରିପାରିବେ, ପୁରା କ୍ଲିଅର୍ କରିପାରିବେ ସବୁ। ବର୍ତ୍ତମାନ ଇଏ ମୋର ଆକାଉଣ୍ଟ ଦେଖାଉଛି, ବାସ୍ ଏଇଠୁ ଆପଣ ସବୁ ଯାଇକି ଡିଲିଟ୍ ଗୋଟେ ଗୋଟେ କରି ସବୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କଲା ପରେ ଆପଣଙ୍କର ପୁରା ଗୁଗଲ୍ ପାଖରୁ ପୁରା ଆକ୍ଟିଭିଟି ଆପଣଙ୍କର ଡିଲିଟ୍ ହୋଇଯିବ, କ୍ଲିଅର୍ ହୋଇଯିବ, ଯେଉଁଟାକି ଆପଣ ଯାହା ପରେ ଖରାପ ଭିଡ଼ିଓ ହଉ ଇଏ ହଉ ଯଦି ଆପଣ ସର୍ଚ୍ଚ କରିଛନ୍ତି ସେ ଆଉ ଆପଣଙ୍କୁ ଶୋ କରିବ ନାହିଁ। ଆପଣ ସେଠୁ ଷ୍ଟୋର୍ ହିଷ୍ଟ୍ରିରୁ ଡିଲିଟ୍ କରିଦେଉଛନ୍ତି, ଭାବୁଛନ୍ତି ଯେ ଇଏ କିଛି ମୋର ଆଉ ମୋବାଇଲ୍ରେ କିଛି ନାହିଁ, ହେଲେ ଆକ୍ଟିଭିଟି ଚେକ୍ କଲା ପରେ ଆପଣ ଅଟୋମେଟିକ୍ ଜାଣିଯିବେ କ'ଣ ଆପଣ ସର୍ଚ୍ଚ କରିଥିଲେ କ'ଣ ଇଏ କରିଥିଲେ, ସବୁ ଡିଟେଲ୍ ଗୁଗଲ୍ ପାଖରେ ସେ ଡାଟା ରହୁଛି। ଆପଣ ପ୍ଲିଜ୍ ଆକୁ ସବୁ ଡିଲିଟ୍ କରିଦିଅନ୍ତୁ, ମାଇ ଆକ୍ଟିଭିଟି ଗୁଗଲ୍ କ୍ରୋମ୍ ଓପନ୍ କରନ୍ତୁ, ଆଉ ସେଠି ସର୍ଚ୍ଚ କରନ୍ତୁ ମାଇ ଆକ୍ଟିଭିଟି, ମାଇ ଆକ୍ଟିଭିଟିରେ ଯାଇକି ଆପଣ ଦେଖନ୍ତୁ ଏଇ ଯେଉଁ ମେସେଜ୍ ଆସିଲା ମୋର ଉପରେ ଗୋଟେ ମେସେଜ୍ ଆସିଲା, ଡ୍ରାଗନ୍ ବଲ୍ ସୁପର୍ ଇଜ୍ କମିଂ। ଏଇ ଯଦି ରେଷ୍ଟ୍ରିକ୍ସନ୍ ମୋଡ଼୍ ଆପଣ ଯଦି ଅନ୍ ନଥିବ ତାହେଲେ ଏଇଭଳିଆ ମେସେଜ୍ ଆସିବ, ଏଭଳି ମେସେଜ୍ ଜଷ୍ଟ ଆସିବ ଆପଣଙ୍କ ପାଖକୁ, ଖରାପ ଭିଡ଼ିଓ ଖରାପ ଫଟୋ ଦେଇକି ମେସେଜ୍ ଆସିବ, ଯେଉଁଟାକି ଆପଣ ଘରେ ଯଦି ବସିଥିବେ ଆପଣଙ୍କୁ ଖରାପ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆଉ ଅନ୍ୟ ଭିଡ଼ିଓ ବି ସବୁ ଆସିବ ଉପରେ ପୁରା, ଆପଣ ଯେତେବେଳେ ୟୁଟ୍ୟୁବ୍ ଖୋଲିବେ ତ ଭିଡ଼ିଓ ପୁରା ଉପରେ ଶୋ କରିବ, ଖରାପ ଭିଡ଼ିଓ ସବୁ ଶୋ କରିବ। ଆପଣ ଘରେ ଯଦି ଆପଣ ବାଇ ଚାନ୍ସ ୟୁଟ୍ୟୁବ୍ ଆପଣ ଓପନ୍ କରିଦେଇଛନ୍ତି, ଆପଣ ସେଠି ବସିପାରିବେନି କି ଆପଣ ଦେଖି ବି ପାରିବେନି, ଖରାପ ଲାଗିବ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ଭିତରେ ଯଦି ଆପଣ ମେଣ୍ଟେନ୍ କରୁଥିବେ ବହୁତ ଖରାପ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ଲିଜ୍ ଆପଣ ଏସବୁ ଜିନିଷ ଦୂରେଇ ରୁହନ୍ତୁ, ଆଉ ଆପଣ ଚାହିଁଲେ ଆକୁ ଡିଲିଟ୍ କରିଦେଇପାରିବେ, ଆକୁ ଡିଲିଟ୍ କରିଦେଇପାରିବେ, ଆଉ ରେଷ୍ଟ୍ରିକ୍ସନ୍ ମୋଡ଼୍ ୟୁଟ୍ୟୁବ୍ରେ ଆପଣ ଅନ୍ ରଖନ୍ତୁ। ତାହେଲେ ବାସ୍ ଆଜିର ଭିଡ଼ିଓ ବାସ୍ ଏତିକି, ଏଇ ରେଷ୍ଟ୍ରିକ୍ସନ୍ ମୋଡ଼୍ ପାଇଁ ଥିଲା ଆଜି ଫ୍ରେଣ୍ଡସ୍।
ଆପଣ ପ୍ଲିଜ୍ ଏ ରେଷ୍ଟ୍ରିକ୍ସନ୍ ମୋଡ଼ ଅନ୍ ରଖନ୍ତୁ, ଆଉ ସବୁକିଛି ସବୁ ପ୍ରୋବ୍ଲେମ୍ରେ ଦୂରେଇ ରୁହନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିର ଭିଡ଼ିଓ ଏତିକି। ମୁଁ ଜନସଚେତନତା ୟୁଟ୍ୟୁବର ବିପିନ, ପ୍ରାଇଭେଟ ଭିଡ଼ିଓ।